ହାଏ ସାଙ୍ଗମାନେ, ତମକୁ ଜୁହାର। ଆମର ଭିଡ଼ିଓ ଦେଖ୍ବ, ମୁଲୁ ଲାଷ୍ଟ ତକ ଦେଖ୍ବ, କେନ୍ତା ଲାଗ୍ବା ଯେ ଜାଣିପାର୍ବ। ନୂଆ ଅଛ ବୋଲେ ସବସ୍କ୍ରାଇବ୍ କର୍ବ, ସେୟାର କର୍ବ, ଆମକୁ ସପୋର୍ଟ କର୍ବ। ଆଜ ଆମେ ଟୁଲି ଆଇଛୁଁ, ଟୋଲ ମହୁଲ ଟୋଲ ଟୋଲ କହେସନ୍, ନୂଆ ଜିନିଷ ଏ, ଖାଇଲେ ବହୁତ ଭଲ ଲାଗ୍ସି। ତା ବେଲବୁଡ଼ିଆ ଆମେ ଟୁଲି ଆଇଛୁଁ। ଟୋଲ ଉପରେ କେତେ ଫଲିଛେ, ସେତେ ମିଡ଼ିୟମ ମିଡ଼ିୟମ ହେଲା, ଜହ ବଢ଼େ ନୁହେଁ। ଏଟା ଟୁଲି କରି ନେମୁ, ଆଉ ରାନ୍ଧି କରି ଖାଇଲେ ବହୁତ ଭଲ ଲାଗ୍ସି। ଚାଲ ଦେଖାଉଛୁ ତମକୁ, ଟୋଲ ଦେଖ ଫଲିଛେ, କେତେ କେତେ ଗେଛା ଗେଛା ଫଲିଛେ, ଅଧା ବଡ଼ ବଡ଼ ହେଲାନ, ଅଧା ସାନ ହେଇଛେ। ବହୁତ ଭଲ ଲାଗ୍ସି ଟୋଲ ଖାଇବାର୍କେ। ଏଟା ମହୁଲ ଗଛ ଆଏ, ମହୁଲ ଟୋଲ ଆଇଛେ ମୋର ସଡ଼ୁ ଘର ସାନେ ସାଙ୍ଗେ ଜଡ଼ଉଛନ୍। ବହୁତ ଭଲ ଲାଗ୍ସି ଖାଇବାର୍କେ। ମୁଁ ଘରକେ ପାଖେ ନେଇନ ଝଡ଼ାବାର, ଆମେ ଲାଇଟ ଘରୁ ଆନବାର୍କେ ଭୁଲି ଯାଇଛୁଁ। ଝଡ଼ା ମୁଁ ରନ୍ଧେ ଲେଖା ଆଉ ନେଇକରି ଯିମୁ, ଦିଅ ମୋତେ କାହିଁ ଝଡ଼ାମି ମୁଇଁ। ହଁ ଲାଗି ଯାଏସି, ଆ ଦେଖଟା ମୁଇଁ ଝଡ଼ାମି ଇନୁ ଝଡ଼ଉଛନ୍। ଦେଖ ମୋର ସଡ଼ୁ, କେତେ ପଡ଼ିଗଲା, ବହୁତ ମଜା ଲାଗୁଛେ ଝଡ଼ାବାର୍କେ। କେବେ ନାଇଁ ଝଡ଼ାବାର ଟୋଲ ଯେ, ଫେରେ ଝଡ଼ଉଛନ୍। ବାଡ଼ି ଗୁଟେ ଭଙ୍ଗେଇଛୁ, ଏଟା ଝଡ଼ାବାର୍କେ, ଟୋଲ ଝଡ଼ାବାର୍କେ। ଏଇଟାକେ ଝଡ଼, ବଡ଼ ବଡ଼ଟା ଝଡ଼, ଦେଖ ଯେନ୍ଟା ବଡ଼ ଲମ୍ପେ ହେଉଛେ, ଦେଖ ଫେର ଝଡ଼ାଉଛନ୍। ବହୁତ ମଜା ଲାଗୁଛେ ବେଲବୁଡ଼ିଆ ଏଇଟା ହେଇଛୁ ଟୋଲ ଟୁଲି, ଖାଇବାର୍କେ ମଜା ଲାଗ୍ବା, ଆଉ ଇଆଡ଼େ ଥଣ୍ଡା ଥଣ୍ଡା ହେବା ହେଉଛେ, ବହୁତ ମଜା ଲାଗୁଛେ ଝଡ଼ାବାର୍କେ ବି। ବେଲବୁଡ଼ିଆ ଟାଇମ୍ ଏ, ସେ ଆମର ଭାଇ ଉଠିଗଲା ପଥର ଥି ଯେନ୍ ଖବଡ଼ା ମୁଁ, ଆମେ ଯେମିତି ଝଡ଼ଉଛୁ ସେଟା ଅଲଝି ଗଲା, ଅଲଝିଗଲା ଯେ ପଥର ଥି ଝଡ଼ା ମୁଁ ସେଟା ଖବଡ଼େ ଥିଲେ ନ, ହେତି ଝଡ଼ଉଥିଲୁ ସେଟା ଅଲଝି ଯାଇଛେ, ସେ ଝଡ଼ା ମୁଁ। ହେ ପଡ଼ଲା, ଦେଖୁଛ କେତେ ଭରିଛେ ଗଛେ, ଭରିଛେ ପୁରା। ତୁମେ ଖାଏସ କିନି ସାଙ୍ଗମାନେ, କମେଣ୍ଟ କର୍ବ, କାଁ କହେସ ତୁମେ ଟୋଲ କେ ଯେ। ଝଡ଼ଉଛୁ ଆଦି ପାଖଟା ଦେଖେଇ ଦିଅ, ଟୋଲ ଟିକେ କେନ୍ତା ଥିସି। ଆ ଦେଖ ଏଇଟା ଆମେ ଟୋଲ କହେସୁଁ, ତୁମେ କାଁ କହେସ ଯେ, କମେଣ୍ଟ କର୍ବ। ଇଟା ଆମେ ଟୋଲ କହେସୁଁ, ଇଟା ରାନ୍ଧି କରି ଖାଇଲେ ବହୁତ ଭଲ ଲାଗ୍ସି। କେତେ ପଡ଼ଲାନ ଦେଖ, ଉଡ଼ାମୁ ଆଉ ଘାଇକି ଝଡ଼େ ଝଡ଼େ, କେବେ ନାଇଁ ଝଡ଼ାବା, ମକାଲେ ଝଡ଼ାଲେ ହାତ ମାନେ ଦୁଃଖେଇ ଯାଉଛେ। ଆମର ସଡ଼ୁକେ ଆଜି ଭଲ ନି ଲାଗୁଥାଇ, ହସ୍ପିଟାଲ ଯାଇଥିଲେ, ଡ୍ୟୁଟି ବି ନି ଯାଇ। ଆଜ ଏ ନୂଆ ଜିନିଷ ହେ, ଖାଇବାର୍କେ ବହୁତ ଭଲ ଲାଗ୍ବା, ଖରା ମାସେ ହେସି।
पूरा कैसे अच्छे देख चोर मान टोल तानु आ बड़े मीडियम अच्छे उड़ामु खबड़े खबड़े हाथ मैंने दुखे गोला ऐसे उड़ामु आउ नेमु घर के बुढ़े बुढ़े टाखल ने मना आदा खौड़ौ छु टोल इटा कसन टोल देखो कते पड़ी छे रे झोड़े छु सब आले बेटू छन बाड़ी थी खबड़े खबड़े झड़े छु आम बेलबुड़िया टाइम है बेलबुड़ी आलान देख कत पड़ी से देख कड़े कड़ेटा अधा बड़ बड़टा अच्छे अधा सान सानटा बड़ बड़टा खाएबार के बहुत भल लगसी सानटा इचिलाबार के हेते भल नहीं लगे जिते बड़ थी हेते इचिलाबार के भल लगवा ये गछर टोल आम नुहे खाऊ पहला है अलग गछर नेसू आमें